କଂଗ୍ରେସରେ ଯୋଗଦେଲେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହୃଷିକେଶ ନାୟକ। ନିକଟରେ ସେ ବିଜେଡି ଦଳ ଛାଡ଼ିଥିଲେ। ଆଜି ପାଟଣା ବ୍ଲକ ରାଜନଗରଠାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଉପସ୍ଥିତିରେ ଆୟୋଜିତ ମହାମିଶ୍ରଣ ପର୍ବରେ ସେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ଶିକ୍ଷକତା ଚାକିରି ଛାଡ଼ି 1980 ଲୋକ ଦଳରୁ ପାଟଣା ବିଧାୟକ ଭାବେ ବିଜୟୀ ହୋଇଥିଲେ। 1985 ଓ 1995 ଦୁଇଥର କଂଗ୍ରେସ ନିକଟରୁ ନିର୍ବାଚନ ଲଢ଼ି ସେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଏହାପରେ 2004 କଂଗ୍ରେସରୁ ଟିକେଟ୍ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ବରଣ କରିଥିଲେ। ଆଉ 2007 ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେବା ପରେ କ୍ରମାଗତ 2009 ଓ 2014 ବିଜେଡ଼ି ଟିକେଟ୍ରୁ ବିଜୟ ଲାଭ କରିଥିଲେ। ଶ୍ରୀ ନାୟକ ଆସନ୍ତା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କୁ ଶୁଭେଚ୍ଛା ଓ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମେ ନିଷ୍ପତ୍ତି ନେଇଛୁ ଯେ ଦଳରେ ସାମିଲ ହେଲା ପରେ ପ୍ରତ୍ୟେକ ଗାଁକୁ ଯିବି। ଆଗରେ ଯେମିତି କଂଗ୍ରେସ ଥିଲାବେଳେ ଉନ୍ନୟନମୂଳକ କାମ ପାଇଁ ଚେଷ୍ଟା କରୁଥିଲି, ସେ ଚେଷ୍ଟା କରିବି। ନିର୍ବାଚନ ମଣ୍ଡଳରେ ସଂଗଠନ କରିବୁ ଆଉ ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ। ଆମେ ସବୁବେଳେ ପ୍ରସ୍ତୁତ, ଆଗୁଆ ପଛୁଆର ପ୍ରଶ୍ନ ନାହିଁ, ଏ ଲୋକମତର ପ୍ରଶ୍ନ। ଲୋକେ ଯେଉଁଦିନ ସଚେତ ହେବେ ଏବଂ ଅନୁଭବ କରିବେ ଯେ ଆକ୍ଚୁଆଲି କେଉଁଝରର ଲୋକମାନଙ୍କୁ ଉପକୃତ କରାହୋଇଛି, ଓଡ଼ିଶାର ଲୋକମାନଙ୍କୁ ଉପକୃତ କରାହୋଇଛି, ଭାରତବର୍ଷର ଅର୍ଥନୀତିର ଦୁର୍ଗତି ଘଟିଛି, ନିଶ୍ଚିତ ଭାବରେ ସେ ତାର ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ଦଳ ବିଜୟ ହାସଲ କରିବ। ତାନାସାହି ଚାଲିଛି ଓଡ଼ିଶାରେ ମଧ୍ୟ, ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏ ଲଢ଼େଇ ଜାରି ରହିବ, ଆଗକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଲଢ଼େଇ କରିବୁ। ଏହା ହିଁ ଆମମାନଙ୍କର ନିଷ୍ପତ୍ତି, ସଂକଳ୍ପ ଏବଂ ଏହି ହେଉଛି ଆମର ବିଚାରଧାରା। ଏହି ବିଚାରଧାରା ନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ 2024 କଂଗ୍ରେସ କେମିତି କ୍ଷମତାକୁ ଆସିବ, ସେଥିପାଇଁ ଆମର ଏହି ଲଢ଼େଇ ଜାରି ରହିବ। ଆଗାମୀ ନିର୍ବାଚନରେ ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଥିବା ବେଳେ ପୂର୍ବରୁ 5 ବିଧାୟକ ଥିବା ବର୍ଷିଆର ନେତା ହୃଷିକେଶ ନାୟକ କଂଗ୍ରେସରେ ଯୋଗ ଦେବାକୁ ନେଇ ପାଟନା ରାଜନୀତିରେ ସରଗରମ ହୋଇପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।